ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଏ ଭିଡ଼ିଓଟି ସମସ୍ତଙ୍କ ସହ ଜଡ଼ିତ ଅଟେ। କର୍ମ ଆଉ ଭାଗ୍ୟକୁ ନେଇ ସମସ୍ତଙ୍କ ମନରେ ବେଳେବେଳେ ପ୍ରଶ୍ନ ଆସେ। କେତେଜଣ କହନ୍ତି ଭାଗ୍ୟ ବଡ଼, ଆଉ କେତେଜଣ କହନ୍ତି କର୍ମ ବଡ଼। କେତେଜଣ କହନ୍ତି ଭାଗ୍ୟରେ ଯାହା ଅଛି ସେୟା ଘଟେ, ତେଣୁ ଭାଗ୍ୟ ବଡ଼। ଆଉ କେତେଜଣ କହନ୍ତି କର୍ମ ଦ୍ୱାରା ଭାଗ୍ୟରେଖା ବଦଳି ଯାଇପାରେ, ତେଣୁ କର୍ମ ବଡ଼। ଆପଣମାନଙ୍କ ମନ ଭିତରେ ବି କେବେ କେବେ ପ୍ରଶ୍ନ ଆସିଥିବ ଭାଗ୍ୟ ଆଉ କର୍ମକୁ ନେଇ। ତେବେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଭାଗ୍ୟ ବଡ଼ ନା କର୍ମ ବଡ଼। ତେବେ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା କର୍ମ ବଡ଼ ନା ଭାଗ୍ୟ ବଡ଼। ତେବେ ଚାଲନ୍ତୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଭିଡ଼ିଓଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ତା ଆଗରୁ କହି ରଖେ, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଆଉ ଆମ ଚ୍ୟାନେଲରେ ଥିବା ସୁନ୍ଦର ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ। ତେବେ ଚାଲନ୍ତୁ କାହାଣୀଟିକୁ ଶୁଣିବା। ଥରେ ଦୁଇ ଜଣ ସାଙ୍ଗ କଲେଜରୁ ଘରକୁ ଯାଉଥିଲେ। ଯିବା ରାସ୍ତାରେ ଦେଖିଲେ ଗୋଟାଏ ବିରାଟକାୟ ବରଗଛ। ସେ ବରଗଛ ମୂଳରେ ଲୋକଙ୍କର ଭିଡ଼। ସେ ଦୁଇ ଜଣ ଜାଣିବା ପାଇଁ ଚାହିଁଲେ ଲୋକଙ୍କର ଭିଡ଼ କ'ଣ ପାଇଁ ଲାଗିଛି। ସେମାନେ ଗଛ ମୂଳକୁ ଯାଇ ଦେଖିଲେ ଜଣେ ସାଧୁ ସନ୍ଥ ମହର୍ଷି ବସିଛନ୍ତି। ଲୋକମାନେ ତାଙ୍କ ଚାରିପାଖରେ ଘେରି ଅଛନ୍ତି। ସେ ମହର୍ଷିଙ୍କ ଠାରୁ ନିଜ ନିଜ ଭାଗ୍ୟରେ କ'ଣ ଅଛି ଜାଣିବା ପାଇଁ ତାଙ୍କୁ ହାତ ଦେଖାଉଥାନ୍ତି। ଏ ଦୁଇ ଜଣ ସାଙ୍ଗ ଭିତରେ ମଧ୍ୟ ଉତ୍ସୁକତା ଜାଗ୍ରତ ହେଲା। ଯେତେବେଳେ ଲୋକଙ୍କର ଗହଳି କମିଲା, ଲୋକଙ୍କର ଯେତେବେଳେ ଭିଡ଼ କମିଲା, ଏମାନେ ବି ନିଜ ନିଜର ହାତ ମହର୍ଷିଙ୍କୁ ଦେଖାଇଲେ। ଏମାନଙ୍କ ଭାଗ୍ୟରେ କ'ଣ ଅଛି ଜାଣିବା ପାଇଁ ଚେଷ୍ଟା କଲେ। ଜଣଙ୍କର ହାତ ଦେଖି ମହର୍ଷି କହିଲେ, ତୁମ ଭାଗ୍ୟ ବହୁତ ଭଲ ଅଛି, ତୁମ ଭବିଷ୍ୟତ ଉଜ୍ଜ୍ୱଳ, ତୁମେ ଯାହା ଚାହିଁବ ସେୟା ପାଇବ। ସେ ପିଲା ଜଣକ ବହୁତ ଖୁସି ହେଲା। ଖୁସି ତାର ଆଉ ଜଣ ସାଙ୍ଗକୁ କହିଲା, ଏବେ ତୋ ହାତ ଦେଖା, ତୋ ଭାଗ୍ୟରେ କ'ଣ ଅଛି ଆମେ ଜାଣିବା। ସେ ପିଲାଟି ମଧ୍ୟ ତା ହାତ ଦେଖାଇଲା ମହର୍ଷିଙ୍କୁ। ପିଲାଟିର ହାତ ଦେଖି ମହର୍ଷି ଚୁପ୍ ରହିଲେ। ମହର୍ଷିଙ୍କର ଚୁପ୍ ରହିବା ଦେଖି ପିଲାଟି କହିଲା, ଆଜ୍ଞା ମୋ ଭାଗ୍ୟରେ କ'ଣ ଅଛି କହିଲେନି? ମହର୍ଷି ଜଣକ ଟିକେ ଗମ୍ଭୀର ସ୍ୱରରେ କହିଲେ, ତୁମ ଭାଗ୍ୟରେଖା ଭଲ ନାହିଁ, ତୁମ ଭାଗ୍ୟରେ ବହୁତ ସାରା ଦୁଃଖ ଅଛି, ତୁମ ଭବିଷ୍ୟତ ଏତେ ଭଲ ନାହିଁ। ମହର୍ଷିଙ୍କ କଥାରେ ପିଲାଟି ମନ ଦୁଃଖ କଲା ନାହିଁ, କାରଣ ସେ ପିଲାଟି ଥିଲା କର୍ମବିଶ୍ୱାସୀ। ତାପରେ ସେ ଦୁଇ ଜଣ ସାଙ୍ଗ ଘରକୁ ଫେରିଲେ। ରାସ୍ତାରେ ଦୁଇ ଜଣ ସାଙ୍ଗ ଭିତରେ ବହୁତ ଯୁକ୍ତିତର୍କ ହେଲା। ଜଣେ କହୁଥିଲା ଭାଗ୍ୟ ବଡ଼, ଆର ଜଣ କହୁଥିଲା କର୍ମ ବଡ଼। ଭାଗ୍ୟକୁ ବଡ଼ ବୋଲି କହୁଥିବା ପିଲାଟି ମହର୍ଷିଙ୍କ ଠାରୁ ନିଜ ଭାଗ୍ୟ ବିଷୟରେ ଜାଣିସାରିଛି। ସେ ଜାଣିଛି ଯେ ତା ଭାଗ୍ୟ ବହୁତ ଭଲ, ତା ଭବିଷ୍ୟତ ଉଜ୍ଜ୍ୱଳ। ଭାଗ୍ୟକୁ ବଡ଼ ବୋଲି କହୁଥିବା ପିଲାଟି ମହର୍ଷିଙ୍କ ଠାରୁ ତା ନିଜ ଭାଗ୍ୟ ବିଷୟରେ ଜାଣିସାରିବା ପରେ ସେ କର୍ମ କରିବା ଭୁଲିଗଲା। ସେ କଲେଜ ବେଶୀ ଗଲା ନାହିଁ। ପାଠ ପଢ଼ାରେ ପୂର୍ବ ଅପେକ୍ଷା ପରିଶ୍ରମ ବହୁତ କମିଗଲା। ସେ ଜାଣିଥିଲା ଯେ ତାର ଭବିଷ୍ୟତ ବହୁତ ଭଲ, ତାର ଭାଗ୍ୟ ବହୁତ ଭଲ, ତେଣୁ ସେ କର୍ମ କରିବା ଭୁଲିଗଲା। ଆର ଜଣକ ଯିଏ କର୍ମକୁ ବଡ଼ ବୋଲି କହୁଥିଲା, ଯାହା ଭାଗ୍ୟରେ ବହୁତ ଦୁଃଖ ଅଛି ବୋଲି ମହର୍ଷି କହିଥିଲେ, ସେ ପୂର୍ବ ଅପେକ୍ଷା ବେଶୀ ପରିଶ୍ରମ କଲା। ରେଗୁଲାର କଲେଜ ଗଲା, ମନ ଦେଇ ପାଠ ପଢ଼ିଲା, ସବୁବେଳେ କର୍ମ କରି ଚାଲିଲା। ଆଉ ପ୍ରତ୍ୟେକ ଦିନ ଈଶ୍ୱରଙ୍କୁ କହୁଥାଏ, ପ୍ରଭୁ ମୁଁ ମୋ କର୍ମ କରୁଛି, ଏଣିକି ଯାହା ତୁମର ଇଚ୍ଛା। କେତେଟା ମାସ ପରେ ଏକ୍ଜାମ୍ ହେଲା। ଏକ୍ଜାମ୍ର କିଛି ଦିନ ପରେ ରେଜଲ୍ଟ ଆସିଲା। ଦୁଇ ଜଣ ସାଙ୍ଗ କଲେଜ ଗଲେ ରେଜଲ୍ଟ ଦେଖିବା ପାଇଁ। ରାସ୍ତାରେ ଯିବାବେଳେ ଭାଗ୍ୟକୁ ବଡ଼ ବୋଲି କହୁଥିବା ପିଲାଟି କହୁଥାଏ, ମୋର ଫାଷ୍ଟ ଡିଭିଜନ୍ ଆସିବ। ମହର୍ଷି କହିଥିଲେ ମୋ ଭାଗ୍ୟ ବହୁତ ଭଲ, ମୁଁ ଯାହା ଚାହିଁବି ସେଇଆ ପାଇବି। ମହର୍ଷିଙ୍କ ବଚନ କେବେ ଅସତ୍ୟ ହେବନି। ଆର ଜଣ ପିଲାଟି କହୁଥାଏ, ପ୍ରଭୁ ମୁଁ ମୋର କର୍ମ କରିଛି, ଏଣିକି ଯାହା ତୁମର ଇଚ୍ଛା। ଦୁଇ ଜଣ କଲେଜରେ ପହଞ୍ଚିଲେ। କଲେଜରେ ପହଞ୍ଚି ରେଜଲ୍ଟ ଦେଖିଲେ। ଭାଗ୍ୟକୁ ବଡ଼ ବୋଲି କହୁଥିବା ପିଲାଟି ଏକ୍ଜାମ୍ରେ ଫେଲ୍ ହେଇଛି, ଆଉ କର୍ମକୁ ବଡ଼ ବୋଲି କହୁଥିବା ପିଲାଟି କଲେଜର ଟପ୍ପର ହେଇଛି। ସେ ପିଲାଟି ବହୁତ ଖୁସି ହେଲା ଆଉ ପ୍ରଭୁଙ୍କୁ କହିଲା, ପ୍ରଭୁ ଯାହା ତୁମର ଇଚ୍ଛା। ଆର ଜଣ ସାଙ୍ଗଟି ବହୁତ ଦୁଃଖ କରୁଥାଏ। ଦୁଇ ଜଣ ପୁଣି ଘରକୁ ଫେରୁଥାନ୍ତି। ଫେରିବା ବାଟରେ ପୁଣି ସେ ବିଶାଳକାୟ ବରଗଛ ମୂଳରେ ମହର୍ଷିଙ୍କୁ ବସିଥିବାର ଦେଖିଲେ। ଦୁଇ ଜଣ ଛିଡ଼ା ହେଲେ, ହାତ ଯୋଡ଼ି ମହର୍ଷିଙ୍କୁ ପ୍ରଣାମ କଲେ। ଦୁଃଖରେ ଥିବା ପିଲାଟି ମହର୍ଷିଙ୍କ ପାଖକୁ ଯାଇ ପଚାରିଲା, ମହର୍ଷି ଆପଣ କହିଥିଲେ ମୋ ଭାଗ୍ୟ ବହୁତ ଭଲ, ମୋ ଭବିଷ୍ୟତ ଉଜ୍ଜ୍ୱଳ, ମୁଁ ଯାହା ଚାହିଁବି ସେଇଆ ପାଇବି, ହେଲେ ଆପଣ କୁହନ୍ତୁ ମୁଁ ଏକ୍ଜାମ୍ରେ ଫେଲ୍ କେମିତି ହେଲି? ମହର୍ଷି ପିଲାଠାରୁ ସବୁ ବୃତ୍ତାନ୍ତ ଶୁଣିଲେ ଆଉ ସ୍ମିତ ହାସ୍ୟ ଦେଇ କହିଲେ, ତୁମ ଭାଗ୍ୟରେ ଯାହା ଥିଲା ତୁମେ ତାକୁ କର୍ମ ଦ୍ୱାରା ହିଁ ପାଇପାରିଥାନ୍ତ, ମାତ୍ର ତୁମେ କର୍ମ ଛାଡ଼ିଦେଲ। ଭାଗ୍ୟ ଉପରେ ଭରସା କରି କର୍ମକୁ ଭୁଲିଗଲ, କର୍ମ କରିବା ଛାଡ଼ିଦେଲ, ସେଥିପାଇଁ ତୁମେ ଏକ୍ଜାମ୍ରେ ଫେଲ୍ ହେଲ। ମହର୍ଷି ଆହୁରି ମଧ୍ୟ କହିଲେ ଯେ ଭଗବାନ ବି ମଣିଷ ରୂପେ ଜନ୍ମ ହେବା ପରେ କର୍ମ ହିଁ କରିଥାନ୍ତି, ଆଉ ଭଗବାନ ନିଜ କର୍ମ ଦ୍ୱାରା ହିଁ ଯଶ କୀର୍ତ୍ତି ଅର୍ଜନ କରିଥାନ୍ତି, ତିନି ଲୋକରେ ନିଜ ଖ୍ୟାତି ଅର୍ଜନ କରିଥାନ୍ତି। ତମେ ତ ମଣିଷ। ମହର୍ଷି ପିଲାଟିକୁ କହିଲେ, ଭାଗ୍ୟ ଉପରେ ଭରସା କରି କର୍ମ ଭୁଲିଯିବା ଠିକ୍ ନୁହଁ। ମହର୍ଷି ପିଲାଟିକୁ କହିଲେ, କର୍ମ ହିଁ ଭଗବାନ, ତୁମେ କର୍ମ କରିଚାଲ, କର୍ମ ଦ୍ୱାରା ହିଁ ତୁମ ଭାଗ୍ୟରେ ଯାହା ଅଛି ତୁମେ ତାକୁ ପାଇପାରିବ। ପିଲାଟି ଏଥର ନିଜ ଭୁଲ ବୁଝିପାରିଲା। ପିଲାଟି ଆଜିଠୁ କର୍ମ କରିବ ବୋଲି ନିଷ୍ପତ୍ତି ନେଲା। ପିଲାଟି ବହୁତ ପରିଶ୍ରମ କଲା। ପୁଣି ଏକ୍ଜାମ୍ ଆସିଲା। ଏକ୍ଜାମ୍ରେ ପିଲା ଏଥର ପାସ୍ ହେଲା। ପିଲାଟି ଏଥର ଫାର୍ଷ୍ଟ କ୍ଲାସ୍ ପାସ୍ ହେଲା। ପିଲାଟି ଏବେ ବହୁତ ଖୁସି। ଏ ଛୋଟ କାହାଣୀ ମାଧ୍ୟମରେ ଆପଣ କ'ଣ ବୁଝିଲେ? ଯଦି ଆମେ କର୍ମ କରିବାନି, ଭାଗ୍ୟ ଉପରେ ଭରସା କରି ଯଦି ଆମେ କର୍ମ ଭୁଲିଯିବା, ତାହେଲେ ଆମେ କେବେ ସଫଳ ହେଇପାରିବାନି। ସର୍ବଦା ମନେ ରଖନ୍ତୁ, କର୍ମ କରି ଚାଲନ୍ତୁ, କର୍ମର ଫଳ ଭଗବାନ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣ ସଫଳ ହେବେ। ଦେଖିବେ ଆପଣ ସବୁବେଳେ ଖୁସିରେ ରହିବେ। ଏ ସୁନ୍ଦର ଛୋଟ କାହାଣୀଟି ଆମକୁ ବହୁତ କିଛି ଶିଖାଉଛି କର୍ମ ବିଷୟରେ। ଏବେ ଆମେ ସମସ୍ତେ ଜାଣିଯାଇଛେ ଯେ କର୍ମ ହିଁ ବଡ଼, କର୍ମ ହିଁ ଭଗବାନ। ତେବେ ଆଜି ପାଇଁ ଏତିକି। ଆପଣମାନଙ୍କ ସହ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।